ପୂର୍ବରୁ କ'ଣ ହେଉଥିଲା? କେଉଁ ରୋଗଟା ଥିଲା? ଡାଇବେଟିସ୍ ଥିଲା। ସେତେବେଳେ ମ୍ୟାକ୍ସିମମ୍ ଖାଇଲା ପରେ ନିହାତି ଆସୁଥିଲା, ନିହାତି 200 250 ଏମିତି ଆସୁଥିଲା। ଖାଇଲା ପୂର୍ବରୁ 120। ତାପରେ ଏବେ କଣ୍ଟ୍ରୋଲ ଅଛି ଟିକେ। ଖାଇଲା ପରେ 120, 128 ଏମିତି ଆସୁଛି। କେତେ ଦିନ ହେଲାଣି ମେଡ଼ିସିନ ଖାଇଲୁନି? ମେଡ଼ିସିନ ହେବ, ବର୍ଷେ ମିନିମମ୍ ହେଇଗଲାଣି। ମଧୁ? ହଁ। ବର୍ଷେ ହେଇଗଲାଣି। ଏବେ ପ୍ରତି ମାସରେ କେତେ ରହୁଛି ସୁଗର? ପ୍ରତି ମାସରେ ଖାଇଲା ପୂର୍ବରୁ 115 20 ଆଡ଼େ ହେଉଛି। ଖାଇଲା ପରେ ସେଇ 150 ଭିତରେ ହେଉଛି। ଆଗରୁ କେତେ, 500 ଥିଲା ନା? ଆଗରୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, 480 ନା କ'ଣ। ସିମ୍ପଟମ୍ସ କ'ଣ ଏବେ ଜଣା? ଏବେ କେମିତି ଅଛି? ହଁ। ନା, ଏବେ ଠିକ୍ ଠାକ୍ ଅଛି। ଆଗରୁ ଭୋକ ଭଲ ଲାଗୁଥିଲା, ଏବେ କମିଯାଇଛି, ଏଇଭଳିଆ। ଏକ୍ସରସାଇଜ କରିବା ପାଇଁ ଇଚ୍ଛା, କାମ କରିବା ପାଇଁ? Exercise କରି ହେଉନି, ଉଠି ହେଉନି ବୋଲି କରିବ, ନହେଲେ କରିବା ପାଇଁ ଇଚ୍ଛା ଅଛି। କେତେବେଳେ ହେଲେ ଉଠିକି ଦୌଡ଼ୁଛି ଥରେ ଥରେ। ଏବେ ଭଲ ଲାଗୁଛି ତ ମେଡ଼ିସିନ ହଁ। ଖାଇଲା ପରେ? ହଁ। ଏବେ ସୁଗର ଲେଭେଲ୍ ନର୍ମାଲ ଅଛି? ପ୍ରତି ମାସରେ ନର୍ମାଲ ରହୁଛି ତ? କ'ଣ ହେଉଥିଲା ଆପଣଙ୍କୁ? ସୁଗାର ତ ମୋତେ ଆଜି ଯେଉଁ 12 ମସିହାଠୁ ସୁଗାର। ଖାଲି ପେଟରେ 150, 200, ଖାଇବା ପରେ 200 ଉପରେ ପ୍ରାୟ ସମୟରେ ହୁଏ। ଆପଣଙ୍କ ପାଖକୁ ଖାଇଲା ପରେ ଏବେ 122 ତାରିଖରେ ମୁଁ ଟେଷ୍ଟ କରିଥିଲି, 101 ଖାଲି ପେଟରେ, ଖାଇବା ପରେ 147। ମୋ ମେଡ଼ିସିନ କେତେ ଦିନ ହେଲାଣି ଆପଣ ଖାଉଛନ୍ତି? ଆପଣ ମେଡ଼ିସିନ ତଥାପି ହଁ, 7-8 ମାସ ହେଲାଣି ବୋଧେ ମୁଁ ଖାଉଛି। ଏବେ ସୁଗର ନର୍ମାଲ ରହୁଛି? ନର୍ମାଲ ରହୁଛି। ଆଉ କ'ଣ କ'ଣ ଚେଞ୍ଜେସ୍ ଆସିଛି? ଆଉ ରାତିରେ ବି ମୋତେ ନିଦ ପ୍ରାୟ ହେଇଯିବ। ଫାଷ୍ଟ ଆୱାର ଖାଦ୍ୟ ଖାଇସାରିଲା ପରେ ସେଇ 4 5 ଘଣ୍ଟା ହେଲା, ଦିନ ରାତି 1 2ଟା ଭିତରେ ହେଇଗଲା, ଏକ ଯୋଉ ଉଠିବି, ତାପରେ ଆଉ ନିଦ ପ୍ରାୟ ହେବନି। କିନ୍ତୁ ଏବେ ଆହୁରି ନିଦ ହେଉଛି ଭଲ। ଭଲ ଲାଗୁଛି ତ ଏବେ? ପୁରା ସମ୍ପୂର୍ଣ୍ଣ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ? ହଁ, ଏତେ ଆଗରୁ ଯେଉଁ ଗୋଟେ ଝଇଁସି ପଡ଼ୁଥିଲି ବା ମୋତେ ଦୁର୍ବଳ ଲାଗୁଥିଲା, ଏବେ କାହିଁ ସେଟା ଆଉ କାହିଁ ମୋତେ ଆଉ ନାହିଁ। ଆଜ୍ଞା, ଠିକ୍ ଅଛି। ମେଡ଼ିସିନ ପାଇଁ ଖାଇକି, ସରକାରୀ ଡାକ୍ତରଖାନାରେ ଖାଇକି, ତାପରେ ସେଠି ଯାଇଥିଲେ ଆଶ୍ରମ ସାରଙ୍କ ପାଖରୁ ଆଣି ଖାଇକି, ତାପରେ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି। ଷ୍ଟୋରରୁ କିଣିକି, ମେଡ଼ିସିନ ଷ୍ଟୋରରୁ ନେଇକି ସେଇ ମେଡ଼ିସିନ ଖାଇଲା ପରେ ହୁଏତ କେତେବେଳେ କଣ୍ଟ୍ରୋଲ ରୁହେ, କେତେବେଳେ ବଢ଼ିଯାଏ। କିନ୍ତୁ ଏଠି ଖାଇଲା ପରେ ଠିକ୍ ରହିଛି, ଅସୁବିଧା କିଛି ନାହିଁ। ଫାଷ୍ଟ ଖାଇଲା ପରେ 130 ଦେଖେଇଲା। ଗରମ ପାଣି ଯେଉଁ ଖାଇଲି, 130 ଆସିଗଲା ଖାଲି ପେଟରେ। 130 ମାନେ କ'ଣ, 10 Normal 20 ହେଇଗଲା। ଆଉ ସେଇଟା ଆଉ କେତେ ଆଉ ସେଇଟା ଯେଉଁ ଦେଖିଲା, ମୋର ଭାରି ଖୁସି ଲାଗିଲା। ତାପରେ ମୁଁ ଚିନ୍ତା କଲି, ସେ ହୋମିଓପାଥି ମୁଁ ଖାଇବି, ସେ ମ୍ୟାଡ଼ାମଠୁ ଖାଇବି। ଏବେ ଭଲ ଲାଗୁଛି ଏବେ ଭଲ ମାନସିକ ଲାଗୁଛି। ସ୍ତରରୁ? ଆଜ୍ଞା? ମାନସିକ ସ୍ତରରୁ ନା, କେମିତି ପୁରା ଅଛି? ଠିକ୍ ଅଛି। ଭଲ ଲାଗୁଛି? ହଁ, କିଛି ଅସୁବିଧା ନାହିଁ। ଆଉ କିଛି ଚେଞ୍ଜେସ୍ ଆସିଛି ମେଡ଼ିସିନ ଖାଇଲା ପରେ? ମା, ଆଉ କ'ଣ, ସେଇ ସ୍କିନ୍ ପାଇଁ ଟିକେ ରହୁଛି ପରା। ସେଇଟା ବେଳେ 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 ଖୁଜୁଳି ଟାଇପ୍ର ମାନେ ଏଠି ବାହାରି ପଡ଼ୁଛୁ, ସେଇଟା କମୁନି। ଆଉ ବେଳେ ବେଳେ ଏଠି ବାହାରି ପଡ଼ୁଛୁ, ହାତ ଏମିତି ଖାଲି ଟିକେ ଟିକେ ସବୁଆଡ଼େ ଟିକେ ଖାଲି ଜଷ୍ଟ ଟିକେ ଟିକେ କୁଣ୍ଡେଇ ହେଉଛି। ମାନେ ଡାଇବେଟିସ୍ ପାଇଁ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଆଗ ଅପେକ୍ଷା କେତେ କ'ଣ କମିଛି? ବହୁତ ଭଲ ଅଛି, କମିଛି। ବହୁତ କମିଛି? ବହୁତ କମିଛି। ଗରମ ପାଣିରେ ଯେତେବେଳେ ଖାଇଲି, ଥଣ୍ଡା ପାଣି ଅପେକ୍ଷା ଦେଖିଲି ଗରମ ପାଣିରେ, ସେ ବାବୁ କହୁଥିଲେ ଗରମ ପାଣି ଖାଇଲେ ଭଲ କାମ କରିବ। ଯେତେବେଳେ ଗରମ ପାଣିରେ ଖାଇଲେ, ପୁରା ଏକଦମ ମାନେ ଭଲ ଲାଗିଲା। ଏକଦମ ଗରମ ପାଣି ଦେହକୁ ହିତ, ତା ସଙ୍ଗେ ସଙ୍ଗେ ମେଡ଼ିସିନ। ମେଡ଼ିସିନ ଖାଇଲାକୁ ଆହୁରି ବଢ଼ିଆ କାମ କଲା। ଆଉ ତାପରେ ନିଜେ ରଖିକି ଟେଷ୍ଟ କରିବା ପାଇଁ ନା, ସେଟା ଦେଖିଲା 130 ପଳେଇ ଆସିଲା। 130 ଏବେ ନର୍ମାଲ ହେଇଯାଉଛି ପୁରା, ଆଉ ଡର ବି ମାଡ଼ିଲା। ମେଡ଼ିସିନ ଭଲ କାମ କଲା। ଆଉ ଏହା ଭାବିଲି, ମୁଁ ଆଉ ଆଣି ଖାଇବି, କଣ୍ଟିନ୍ୟୁ କରିବି ସେଇଠୁ ଆଉ। ଆଜ୍ଞା, ଠିକ୍ ଏଇଆ ଅଛି। ଭାବିନି ଆଉ।